ବ୍ରହ୍ମପୁର ବିଧାନସଭାରେ ହୋହଲା ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ନାରାବାଜି ହୋଇଛି ଟ୍ରିବ୍ୟୁନାଲ ଗଠନକୁ ପ୍ରତ୍ୟାଖ୍ୟାନ ପରେ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ଶାସକ ବିଜେଡି ସଦସ୍ୟ କେନ୍ଦ୍ରରୁ ରାଜ୍ୟ ବିରୋଧରେ ଗୃହର ମଧ୍ୟଭାଗରେ କଂଗ୍ରେସ ସଭ୍ୟ ସ୍ଲୋଗାନ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି ବିଜେପି ସଦସ୍ୟ ଫଳରେ ଅପରାହ୍ନ 3 ଯାଏ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ବିଜେଡି କହିଛି ମହାନଦୀ ଟ୍ରିବ୍ୟୁନାଲ ଗଠନକୁ କେନ୍ଦ୍ର ସରକାର ମନା କରିବା ଦୁର୍ଭାଗ୍ୟଜନକ କେନ୍ଦ୍ର ସରକାର ସମସ୍ତ ବିଧି ବ୍ୟବସ୍ଥାର ଉଲ୍ଲଂଘନ କରିଥିବା ବେଳେ ଏହା ଓଡ଼ିଶା ପ୍ରତି ଚରମ ଅବହେଳା ବୋଲି ବିଜେଡି ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ କହିଛନ୍ତି କିନ୍ତୁ କଂଗ୍ରେସ କହିଛି ଟ୍ରିବ୍ୟୁନାଲ ଗଠନକୁ କେନ୍ଦ୍ର ମନା କରିବା ଦୁର୍ଭାଗ୍ୟଜନକ ଏ ପରିସ୍ଥିତିରେ ରାଜ୍ୟ ସରକାର ନିରବ ଦ୍ରଷ୍ଟା ସାଜିଛନ୍ତି ଏ ପ୍ରସଙ୍ଗରେ ଗତକାଲି 5 ଆଲୋଚନା ପରେ ବି କିଛି ନିଷ୍କର୍ଷ ବାହାରିପାରିନଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ସେପଟେ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି ରାଜ୍ୟ ସରକାରଙ୍କ ଅସଲ ଚେହେରା ପଦାରେ ପଡ଼ିଯାଇଛି ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରଦୀପ ରୋହିତ ହୋହଲା କରି ବିଜେଡି ଜନମତ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି ବୋଲି ବିଜେପି କହିଛି।